ହେଲେ ସେ ତିନିଟା ପାଦ ନାଁ ଦିଆହେଇଛି ତିଥି, ବାର, ନକ୍ଷତ୍ର। ହେଲେ କେଉଁ ତିଥି, କେଉଁ କେଉଁ ତିଥି, ଏ ତିଥିରେ କେଉଁ କେଉଁ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଏଇ ତିଥି। ନକ୍ଷତ୍ର ଅଛି 6ଟା, ବାର ଅଛି 3ଟା, ରବିବାର, ଶନିବାର, ମଙ୍ଗଳବାର। ତେଣୁ ଯେଉଁ ପାଦଟା ପଡ଼ିଲା, ସେଇ ଦୋଷଟା ଲାଗଲା। ଦୁଇ ପାଦ ପଡ଼ିଲେ ଦୁଇରେ ଯୋଡ଼େ ଦୋଷ ଲାଗଲା। ତିନି ପାଦ ପଡ଼ିଲେ ଜାଣିବ ଯେ ବର୍ଷେ ଭିତରେ ଆଉ ଗୋଟେ ଡେଡ଼ ବଡ଼ି ସୁନିଶ୍ଚିତ ଯିବ ହିଁ ଯିବ, ଯଦି ତିନିଟା ଆଗ ପାଦ। ଏକ ପାଦ ଯଦି ପଡ଼ିଲା? ଏକ ପାଦ ହେଲେ ଖୁନ୍ ଖାଇବ, ଦୁଇ ପାଦ ହେଲେ ଗୋଟେ ସିରିୟସ୍ ବେମାରୀ ହେବ, ତିନି ପାଦ ଲାଗିଲେ ଗୋଟେ ଡେଡ଼ ବଡ଼ି ପୁଣି ବାହାରିବ ହିଁ ବାହାରିବ। ବୁଝିଲ? ଏଟା ଗୋଟେ ମତ। ଦ୍ୱିତୀୟ ମତ ହେଲା ଯେ ମର୍ତ୍ତ୍ୟ ଭୁବନ, ଯମ ଭୁବନ ମଝିରେ ଯେଉଁ ରାସ୍ତାଟା ରହିଲା, ଗ୍ୟାପ୍ ରହିଲା, ଏଇ ଗ୍ୟାପ୍ଟା କେତେ ଯୋଜନ କିଲୋମିଟର ପର୍ଯ୍ୟନ୍ତ ଅଛି, ଯେଉଁଟାକି ଯମଦୂତମାନଙ୍କୁ ମାତ୍ର ଲାଗୁଛି 365 ଦିନ ଯିବା ପାଇଁ। ବର୍ଷ। ହେଲେ ମଣିଷକୁ କେତେ ଲାଗିଥାନ୍ତା? ତାଙ୍କୁ ଯଦି 365 ଦିନ ଲାଗଲା, ମଣିଷକୁ କେତେ ଲାଗିବ? ତେଣୁ ଆତ୍ମାଟା ତାଙ୍କ ସାଙ୍ଗେ ପାଦ ଦେଇକିରି ଯାଇପାରେ ନାହିଁ। ତେଣୁ ସେମାନେ କ'ଣ କରନ୍ତି? ଗୋଟେ ଚମଡ଼ା ଫାସ ଅଛି, ତାକୁ ବାନ୍ଧିବେ, ଆତ୍ମାକୁ ପଛଆଡ଼େ ଘିଚି ଘିଚି ନେବେ। ବେଲାବେଳେ ସେ ଉଡ଼ି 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 ତାକୁ କାଟୁଥିବ, ଉଡ଼ି ଉଡ଼ି ଯାଉଥିବ। ବୁଝିଲ? ସ୍ୱତନ୍ତ୍ର ଏକ ରାସ୍ତା, ଯେନ୍ତା ଆକାଶରେ ଏରୋପ୍ଲେନ୍ ଯିବ, ଗୋଟେ ସ୍ୱତନ୍ତ୍ର ରାସ୍ତା ଅଛି। ସେ ଚାହିଁଲେ ବି ଏଣେ ତେଣେ ଯାଇପାରିବ ନାହିଁ। ସେଇଭଳି ଆତ୍ମାଟା ଯିବା ପାଇଁ ମର୍ତ୍ତ୍ୟ ଯମଭୁବନକୁ ଗୋଟେ ସ୍ୱତନ୍ତ୍ର ରାସ୍ତା ଅଛି। ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଥଣ୍ଟ ଥିବା ପ୍ରାଣୀମାନେ ଆସନ୍ତି, ଯେଉଁମାନେ ତାକୁ ପୁଣି ଖୁମ୍ପୁଥିବେ ଆତ୍ମା। ସେଇ ଖୁମ୍ପାରୁ ରକ୍ଷା ପାଇବା ପାଇଁ ପିଣ୍ଡ ବଳି ଦିଆଯାଏ। ଏଠି ବଳି ଦିଆଯାଉଛି, ବୁଝିଲ କି? ଆଉ ଦିଲ୍ଲୀପ, ପିଣ୍ଡ ବଳି ଦିଆହେଉଛି କି ନାହିଁ? ସେଇଟା ହେଲେ ଯେମିତି ଗୋଟେ କୁକୁର ତମକୁ ଦବଡ଼ି ଆସିଲା, କିଛି ଖାଇବା ପାଇଁ ଦେଇଦେଲେ ସେ ଖାଇବ, ତମକୁ ସୁରୁଖୁରୁରେ ପଳେଇବ। କାକ ବଳି, ପିଣ୍ଡ ବଳି ଦୁଇଟା। ସେଇଭଳି ପିଣ୍ଡ ବଳି ଯଦି ଦେଇଛ, ସେ ଥଣ୍ଟ ଥିବା ପ୍ରାଣୀମାନେ ସେଇ ବଳି ଖାଇଲା ମାନେ ତମର କିଛି ଅସୁବିଧା ହେବ। ହେଲେ ତାଙ୍କର ସାଙ୍ଗେ ଯଦି ଯାଇପାରୁନି ଆତ୍ମାଟା, ଯଦି ପୁଷ୍କର ଲାଗିଛି, ହେଲେ ତାକୁ ପୁଷ୍କର ବିମାନ ଗୋଟେ ଅଛି, ଯେଉଁ ପୁଷ୍କର ବିମାନରେ ବସେଇକିରି ଯମଦୂତମାନେ ନେବେ, ବସେଇକିରି ନେବେ ଯଦି ପୁଷ୍କର ଲାଗିଛି। ଯଦି ନ ଲାଗିଛି, ଦଉଡ଼ିରେ ବାନ୍ଧିକିରି ନେବେ। ବାବୁ, ରାତି ଅଛି କି ହୋ? ଦୁଇ ପ୍ରକାର ମତ। ସେ ନାଇଁ ନାଇଁ ନି ଚାଲେ। ତେଣୁ ପୁଷ୍କର ଲାଗିଲେ ଆତ୍ମା ପାଇଁ ଭଲ, ତା ଯିବା ରାସ୍ତାଟା ସୁବିଧା ହୁଏ, ତାକୁ ବୋହିକିରି ନେବେ। ହେଲେ ଯୋଉ ତିନି ପାଦ ଲାଗେ ଆଉ ଗୋଟେ ଡେଡ ବଡି ଉଠିବେ ବୋଲ, ସତ। ସେଇଥିପାଇଁ ଶଯ୍ୟାଦାନ ଦିଆଯାଏ। ନାଇଁ। ନାଇଁ, ନାଇଁ, ଶଯ୍ୟା ଦାନଟା ତ ସେଟା ଅଲଗା ପ୍ରେତ ଜିନିଷ। ପାଇଁ ଦିଆଯାଏ। ନାଇଁ, ପୁଷ୍କର ମୁଁ ଶୁଣିଛି କାଣା ଗୋଟେ ଯୋଉ ଗୋଟେ ଲୋକକୁ ଶୁଏଇକିରି ବି ନାଇଁ ନାଇଁ, ସେଟା ମୃତ ଶଯ୍ୟା। ଦାନ। ମୃତ ଶଯ୍ୟା। ମୃତ ଶଯ୍ୟା ଶଯ୍ୟା ପ୍ରେତ ଦାନଟା ପାଇଁ କହୁଛି। ଦିଆଯାଏ, ସେଟା ଏଇ ପୁଷ୍କର ପାଇଁ ନୁହେଁ। ସେଇଟା ମୃତ ଏଇ ଶଯ୍ୟା ଦାନ, ଶଯ୍ୟା ଶୁକ ଦାନଟା ଦୁଇ ଶଯ୍ୟା ପ୍ରକାର, ଦାନଟା। ଗୋଟେ ମୃତ ଶଯ୍ୟା, ଗୋଟେ ଶୁକ ଶଯ୍ୟା। ଯେଉଁ ଶୁକ ଶଯ୍ୟାଟା ଆମେ ନେଉଛୁ, ଗ୍ରହଣ କରୁଛୁ, କିନ୍ତୁ ମୃତ ଶଯ୍ୟା ଖଟଟା ଉଲ୍ଟା ହବ। ଆଉ ଜଣେ ଶୋଇବ ସେଠି। ଶୋଇବ, ଲକ୍ଷ୍ମୀ ନାରାୟଣଙ୍କର ସୁନାର ମୂର୍ତ୍ତିଟିଏ ଦେବ। ପୁଣି ପାଦ ଘସନ ସେ ଇଏ କରିକି ତେଲ ଘର ଲଗେଇକିରି ସବୁ ଅଲ୍ ହଳଦୀ ଫ୍ୟାମିଲି ସେ ଗନ୍ଧା ତେଲ। ବ୍ରାହ୍ମଣର ପାଦ ଘଷିବେ। ଦାନ ଦେଲା ପରେ 6 ମାସ ଯାକେ ସେ ଘରୁ ବାହାରିବ ନାହିଁ, ତାର ମୁହଁ କେହି ଦେଖିବେ ଚାହିଁବେ ନାହିଁ। ନାହିଁ। ହଳଦୀ ତେଣୁ 6 ଗନ୍ଧା ମାସ ତେଲ ଯାକେ ସେ ଦେଇକିରି ଘରୁ ଯଦି ନ ବାହାରିଲା, ବୁକରେ ମଲା। ତେଣୁ 6 ମାସର ଖାଦ୍ୟ ତାକୁ ଦିଆଯାଏ। ଦିଆଯିବ। ତାକୁ ବୋଲି ନାହିଁ, ତାର ହଲ୍ ଫ୍ୟାମିଲି, ଯୋଉଟାକି ଆମେ କରିପାରିବା ନାହିଁ। ବୁଝିଗଲା? ତେଣୁ ମୃତ ଶଯ୍ୟା ଦାନଟା ଏତେ ସହଜ କରି ନାହିଁ। ଆଉ ସେଥିପାଇଁ ରଜା ମହାରାଜ ମାନେ ଆଗରେ କରୁଥିଲେ। ଯଦି କରୁଥିଲେ, ଲୋକାଲ ବ୍ରାହ୍ମଣକୁ ଦେଉନଥିଲେ, ଏ ତାଳଚେର ଆଡ଼ୁ ଡାକୁଥିଲେ। ମୁଖ ଦର୍ଶନ ହବ ନାହିଁ। ନାଇଁ।